ଆପଣ ଚାଲିବା ସମୟରେ କଷ୍ଟ ଅନୁଭବ କରୁଛନ୍ତି କି? ପାଦ ଏବଂ ଗୋଇଠିରେ ଅଧିକ ଯନ୍ତ୍ରଣା ହେଉଛି କି? ଏହି ଯନ୍ତ୍ରଣାର କାରଣ କ'ଣ ହୋଇପାରେ? କେଉଁ ବୟସରେ ଅଧିକ ଦେଖାଦିଏ ପାଦ ଓ ଗୋଇଠି ଯନ୍ତ୍ରଣା? ବିଳମ୍ବରେ ଚିକିତ୍ସା କଲେ କ'ଣ କୁପ୍ରଭାବ ପଡ଼ିଥାଏ? ପାଦ ଓ ଗୋଇଠି ଯନ୍ତ୍ରଣାର ଚିକିତ୍ସା ଏବଂ ନିରାକରଣ କ'ଣ? ଏଥର ପ୍ରେସ୍କ୍ରିପ୍ସନରେ ପାଦ ଓ ଗୋଇଠି ରୋଗର ଚିକିତ୍ସା ପରାମର୍ଶ ଦେବେ ବିଶିଷ୍ଟ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଅଭିମନ୍ୟୁ ମଢୱାଳ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।